ଅଟୋ ଚାଳକଙ୍କ ମାନବିକତା ଯୋଗୁଁ ବଞ୍ଚିଗଲା ବୁଲା କୁକୁରର ଜୀବନ। ଅଟୋ ଚାଳକଙ୍କର ମାନବିକତା। ଖାଦ୍ୟ ଅନୁସରଣରେ ଯାଇ ମୁହଁରେ ପ୍ଲାଷ୍ଟିକ ଡବ ପଶି ଯାଇଥିଲା। ଗୋଟିଏ ଜୀବ ମୁହଁରୁ ପ୍ଲାଷ୍ଟିକ ଡବା ବାହାର କରି ମଣିଷତ୍ୱ ଦେଖାଇଲେ ଅଟୋ ଚାଳକ। ଭୋକରେ ଆଉଟପଟ ହୋଇ ଖାଦ୍ୟ ଅନୁସରଣରେ ବାହାରିଥିଲା ଏକ କୁକୁର। ପ୍ଲାଷ୍ଟିକ ଡବା ଭିତରେ କିଛି ଖାଦ୍ୟ ଦେଖି ସେହି ଡବା ଭିତରକୁ ମୁହଁ ଭର୍ତ୍ତି କରିଦେଇଥିଲା। ବେକାଇଦାରେ କୁକୁର ଜାଣିନଥିଲା ଯେ ସେ ପ୍ଲାଷ୍ଟିକ ଡବା ଭିତରେ ତା ପାଇଁ ବିପଦ କାରଣ ହେବ ବୋଲି। କାରଣ ଖାଦ୍ୟ ଖାଇବା କ'ଣ, ଓଲଟି ସେ ଡବା ଭିତରେ କୁକୁର ମୁହଁଟି ଫସି ଯାଇଥିଲା ଆଉ ବାହାରି ପାରିନଥିଲା। କୁକୁରଟି ବଡ଼ କଷ୍ଟ ପାଇ ଛଟପଟ ହୋଇ ଇଆଡ଼େ ସିଆଡ଼େ ବୁଲୁଥିଲା। ମୁହଁରେ ପ୍ଲାଷ୍ଟିକ ଡବାଟେ ଥିବାରୁ କିଛି ଦେଖିପାରୁନଥିଲା, ତେଣୁ ଏଣେ ତେଣେ ଖାଲି ଦୌଡ଼ିଥିଲା ଖାଲି ଦୌଡ଼ିଥିଲା। ଗତ 2-3 ଧରି କୁକୁର ମୁହଁରେ ପ୍ଲାଷ୍ଟିକ ଡବା ଲାଗି ରହିଥିଲା। ହେଲେ କୁକୁର ଯେତେ କଷ୍ଟ ପାଉଥିଲେ ବି କୁକୁର ମୁହଁରୁ ଡବାକୁ କେହି ବାହାର କରିପାରୁନଥିଲେ। ତା ଭୟରେ ପାଖକୁ କେହି ଯାଉନଥିଲେ, କେହି ବି ସାହସ କରୁନଥିଲେ, ଆଉ କେହି ଦେଖି ଅଣଦେଖା କରି ଚାଲିଯାଉଥିଲେ। 2 ଦିନ ଧରି କଷ୍ଟ ପାଇବା ପରେ କୁକୁର ଛଟପଟ ହେଉଥିଲା। ଏହା ଯେତେବେଳେ ପଶୁପ୍ରେମୀ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସତର ମହକୁମାରେ ରହୁଥିବା ଅଟୋ ମାଲିକ ତଥା ଚାଳକ ସମୀର କରଙ୍କ ନଜରକୁ ଆସିଲା। ସେ ସଙ୍ଗେ ସଙ୍ଗେ ବିନା କୌଣସି ଭୟରେ କୁକୁର ମୁହଁରୁ ପ୍ଲାଷ୍ଟିକ ଡବା ବାହାର କରି କୁକୁରର କଷ୍ଟ ଦୂର କଲେ। ଅଟୋ ଚାଳକର ଏଭଳି ମାନବିକତାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପଶୁପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।